ଯଦି ଆପଣ ମାନେ ଚାହୁଁଛନ୍ତି ହତାଶିଆ ପ୍ରେମିକର ଡେସ୍ପଟ ଚିତ୍କାରଟା କେମିତିକା ତାହେଲେ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦିନକର କଥା, ରାତି 12:30 ହବ। ମୁଁ କ'ଣ କରୁଥିଲି ନା, ମୋ ମାଣ୍ଡ ସହିତ କଥା ହେଉଥିଲି। ତ ରାତି 12:30 ମାଣ୍ଡ ସାଙ୍ଗେ କଥା ହେଇକି ମୁଁ ପଖାଳ ଗାଳୁଛି, ଗରମ ପଖାଳଟା। ମୁଁ କଥା ହେଉଛି, ହଠାତ୍ କ'ଣ ହେଲା, ଗରମ ପେଜରେ ମୋ ଜଙ୍ଘରେ ପଡ଼ିଗଲା। ମୁଁ ସେଠୁ ଚିଲେଇଲି। ମାଣ୍ଡ ପଚାରିଲା, କ'ଣ ହେଲା, କାହିଁ ଚିଲଉଛ? ମୁଁ କହିଲି, ଧନ, ତୁମ ସହ କଥା ହଉ, ଗରମ ପେଜଟା ଜଙ୍ଘ ଉପରେ ପଡ଼ିଗଲା। ସେଇଠୁ ସେ କହିଲା, ରାତି 12 ଅଧରେ ପଖାଳ କରୁଛ? ମୁଁ କହିଲି, ତୁମ ସହିତ କଥା ହେଇ ଏତେ ସମୟ କେମିତି ବିତି ଯାଉଛି, ମୁଁ ନିଜେ ବି ଜାଣିପାରୁନି, ସେମିତି ଟାଇମ୍ ହେଇଯାଉଛି ଆଉ। ପରଦିନ ଠିକ୍ ସେଇ ଟାଇମ୍ କଥା ହେଇ 12:30 ଘଣ୍ଟେ ପାଖାପାଖି ହେଇଗଲାଣି, ମୁଁ ପଖାଳ ଖାଉଛି, ପୁଣି ମୋ ଜଙ୍ଘରେ ଗରମ ପେଜ ପଡ଼ିଗଲା, ପୁଣି ମୁଁ ଚିଲେଇଲି। ପୁଣି ମାଣ୍ଡୁ ପଚାରିଲା, କ'ଣ ହେଇଛି? ନା, ମୁଁ କହିଲି, ତୁମ ସହିତ କଥା ହେବ। ଭାଇମାନେ, ଏତିକି ମୋର ରିକ୍ୱେଷ୍ଟ, ଗପ କଲାବେଳକୁ ଗାଳନି, ଦୁଇପଟ ଯାକ ଗାଳି ହେଇଯିବ।